ଏଟା ପଣ ମାସର ଶୀତର ପ୍ରଭାବ ଗାଁର ସୁନ୍ଦରକେ ବଢ଼େଇ ଦେଇଛେ। କୁହୁଡ଼ି ଚେୟାର ବେରାତିକେ ଢାବି ଦେଇକରି ରଖିଛେ। ଏଟା ମନେ ହେଉଛେ ଯେନ୍ତା ସରଗର ବାଦଲ ଆସିକରି ତଲେ ପଡ଼ିଗଲା ନା ଭଲିଆ। ଆରି ଥଣ୍ଡାର ପ୍ରଭାବରୁ ସ୍କୁଲକେ ଯିବାର ଲାଗି ନିଶତ ଲାଗୁଛେ। ହେଲେ କେଁ କରାଯିବା, ସ୍କୁଲ ନେଇ ଗଲେ ବି ନେଇ ଚଲେ। ବ୍ୟାଗ ପତର ସଙ୍ଗେ ପିଲା ଛୁଆମାନେ ବାହାରିଛନ୍ ସ୍ୱିଟର ଟୁପି ଲଗେଇ କରି ଯୁଦ୍ଧକେ ଗଲା ଭଲିଆ। ଶ୍ରିୟା, ଏଚ୍ ସବୁଦିନରନୁ ज़्यादा ଥଣ୍ଡା ଲାଗୁଛେ। ହଁ, ତ ସବୁଦିନରନୁ ଜହ ଥଣ୍ଡା ଲାଗୁଛେ। ଦେখ ତ ସେ ଗଛ କେତେ ଶୁଖି ଶୁଖା ଗଲା ନା ଯେ। ଗାଁର ମଝିନେ ସେ ଗଛ ଅଛେ। ଗାଁର ଲୋକ କହିବାର ହିସାବନେ ସେ ଗଛ ଖୁବ୍ ପୁରୁଣାଟାଏ। ଗାଁ ନେଇ ବସବାର ଆଗରୁ ସେ ଗଛ ଥିଲା। ଶୀତ ମାସେ ସେ ଗଛର ପତର ଝଡ଼ି କରି ଗଛ ମଲାଟା ପରି ଠଡ଼ଠଡ଼ା ଦିଶସି। ଆର୍ ଇଟା ସବୁ ବରଷ ବଢ଼ତେ ଯାଉଛେ। ହେଇ ଗଛ ତ ବୁଢ଼ା ହେଇଗଲା ନା, ମରବା ନା, କିଛି କାମରେ ତ ନେଇ আসবার। ଟିକେ ଭାବି ଦେখ, ତାର ବି ତ ଜୀବନ ଅଛେ। ତାକେ ବି ତ ଶୀତର ପ୍ରଭାବ ପଡ଼ୁଛେ, ବାକି କେନ୍ ଧ୍ୟାନ ନେଇ ଦେବା। ସେନୁ ସେ ଦୁଇ ଜଣ ତାଙ୍କର ବୁଢ଼ା ଦାଦାକେ ଗଛ ବିଷୟରେ ପଚରାଲେ। ଇ ଗଛ ଆମର ଗାଁର ଗୌରବ। ଖୁବ୍ ବରଷ ତଳେ ଆମର ଗାଁନେ ବଡ଼ ବନ୍ୟା ଆସିଥିଲା। ଘର ଦ୍ୱାର ସବୁ ବୁଡ଼ିଥିଲା। ସେ ବନ୍ୟାରେ ଇ ଗଛ ବହୁତ ଲୋକକେ ସାହାରା କରିଥିଲା। ଇ ଗଛ ତଳେ ବହୁତ ଲୋକ ବସା ଭାଙ୍ଗିଥିଲେ। ଗଛ ଉପରେ ବି ବହୁତ ଲୋକ ଚଢ଼ି ଆଶ୍ରା ନେଇଥିଲେ। ଇଟା ଶୁଣିଲା ପରେ ଦୁଇ ଜଣ କାବା ହେଇଗଲେ। ଯେନ୍ ଗଛକେ ସେମାନେ ବେକାର ବୋଲି ଭାବୁଥନ୍, ସେ ଗଛ ଗାଁର ରକ୍ଷାକର୍ତ୍ତା ହେଲା। ତାର ପରେ ଦୁଇ ଜଣ ଫାସଲା କଲେ ଗଛକେ ସାଫ ସୁତର ରଖବାର ଲାଗି। ଦେখ ଭାଇ ଗଛ, ତୁଇ ଏବେ ଏକଲା ନେନା, ତୋର ସାଙ୍ଗେ ଆମେ ଅଛୁ। ଇ ବତି ଗୋଟେ ଛାଡ଼ି କରି ଯାଉଛେ। ଆମେ ନେଇଥିଲେ ବି ବତି ସଙ୍ଗେ ଜଗବା ଥିବା। ଆର ଦିନ ସକାଳେ ଯେତେବେଳେ ଗଛ ପାଖକେ ଗଲେ, ସେମାନେ ଦେଖିଲେ ଯେ ଗଛରୁ ଛୋଟ ଛୋଟ ଖାନ୍ଦିମାନେ ବାହାରିଥାଏ। ମନେ ହେଉଥିଲା ଯେନ୍ତା ପିଲାମାନଙ୍କର ସେବା ଶ୍ରଦ୍ଧା ଦେଖିକରି ଗଛ ଆରୁ ଥରେ ଜୀବନ ପାଇଗଲା। ଆରବ ଦେख ଗଛ ସରଦାନେ ବଢ଼ୁଛି। ଇ ଛୋଟ ଖାନ୍ଦି ତାର ପ୍ରମାଣ। ହଁ, ମୁଇଁ ବି ଭାବୁଛେ ଯେ ଇ ଗଛ ଆମକେ ବୋଧେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଯାହାକେ ଆମେ ବେକାର ବୋଲି ଭାବସୁଁ, କିଏ ଜାନି ସେ କେତେବେଳେ ଆମର କାମକେ ଆସବା। ଟିକେ ଦୟା ଭାବରୁ ସେ ଗଛ ଆରୁ ଥରେ ପତର ଫୁଲ ଫଲ ସଙ୍ଗେ ଶୀତଲା ଦେଇ ଆସୁଛେ। କାହାକେ ବେକାର ବୋଲି ଭାବବାର ଆଗରୁ ତାର ବିଷୟରେ ଟିକେ ଭଲ କରି ଜାନବାର ଜରୁରୀ ଏ। ହୁଏତ ସେ କେବେ ଆମର କାମରେ ମୁଖ୍ୟ ଭୂମିକା ରଖିପାରେ।